ଗୋଷ୍ଠୀକୁ ମାରିଦେବା ପାଇଁ ଚକ୍ରାନ୍ତ ପଣ କରିଛନ୍ତି କିଛି ସଂସ୍ଥା ଆଉ କିଛି ଲୋକ। ଓଡ଼ିଶାର ଗଙ୍ଗା ଭାବେ ପରିଚିତ ବୈତରଣୀ ନଦୀ କଥା ବୁଝିବାକୁ ନା କାହା ପାଖରେ ଅଛି ସମୟ ନା କାହା ପାଖରେ ଅଛି ନଜର। ନଦୀ ଗର୍ଭର ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଲାଗୁଛି ଯେପରି ବୈତରଣୀର ହେବ ଅକାଳ ମୃତ୍ୟୁ। ବୈତରଣୀର ହେବ ଅକାଳ ମୃତ୍ୟୁ, ଏକଥା ଆମେ କହୁନୁ, ଏକଥା ଆପଣ ଏ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ଅନୁମୟ କରିପାରିବେ ଯେ ନଦୀ ଗର୍ଭରେ ଏବେ ମାଟି ଦେଖାଗଲାଣି। କାରଣ ନଦୀରେ ଏବେ ମୁନ୍ଦାଏ ଜଳ ବି ନାହିଁ। ଏହାର ମୁଖ୍ୟ ଦୁଇଟି କାରଣ ହେଉଛି, ନଦୀର ଉପର ମୁଣ୍ଡରୁ କମ୍ପାନୀଗୁଡ଼ିକ ପାଣି ଶୋଷିବା ସହିତ ସ୍ଲରି ପାଇପ୍ର ବ୍ୟବହାର କରୁଛନ୍ତି, ଏବଂ ତଳ ମୁଣ୍ଡରେ ବାଲି ମାଫିଆମାନେ ନଦୀକୁ ଖୋଳି ଖୋଳି ମାଟି ଦେଖାଇଦେଲେଣି, ଯାହାଫଳରେ ଆଉ କିଛି ଦିନ ଭିତରେ ଯେଉଁ କଥା କୁହାଯାଉଛି ବୈତରଣୀର ହେବ ଅକାଳ ମୃତ୍ୟୁ। କେନ୍ଦୁଝର ଗୋନାସିକା ପର୍ବତରୁ ବାହାରି 344 କିଲୋମିଟର ପଥ ଅତିକ୍ରମ କରି ଭଦ୍ରକ ଚାନ୍ଦବାଲିରେ ସମୁଦ୍ରରେ ଲୀନ ହୋଇଛି ବୈତରଣୀ। ହେଲେ ଆଜିର ଏହି ନଦୀର ସ୍ଥିତି ଏପରିକି ଉପର ମୁଣ୍ଡରେ ସ୍ଲରି ପାଇପ୍ ମାଧ୍ୟମରେ କମ୍ପାନୀ ପାଣି ଶୋଷି ନେଉଥିବା ବେଳେ ତଳ ମୁଣ୍ଡରେ ମାଫିଆମାନେ ବାଲି ତାଡ଼ି ନେଇ ମାଟି ଦେଖାଇଦେଲେଣି, ଯାହା ନଦୀକୁ ସମ୍ପୂର୍ଣ୍ଣ ଭାବେ ମୃତ କରିଦେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଯିଏ ଗଙ୍ଗାଙ୍କର ପ୍ରତିରୂପିଣୀ ଏବଂ କଳିଯୁଗରେ ଗଙ୍ଗା ଦେବୀ ହେଉଛନ୍ତି ବୈତରଣୀ, ତେଣୁ ଏଭଳି ଏକ ମାହାତ୍ମ୍ୟ ସମ୍ପନ୍ନ ନଦୀ ଆଜି ଯିଏ ଅସମୟରେ ବିଲୀନ ହେବାକୁ ଯାଉଛି, ଏହା ନିଶ୍ଚିତ ଭାବରେ ବଡ଼ ଦୁର୍ଭାଗ୍ୟର ବିଷୟ, ଏବଂ ସେଥିପ୍ରତି ଆମେ ସମସ୍ତେ ସଚେତନ ହେବା ଉଚିତ। କେନ୍ଦୁଝରରୁ ବାହାରିଥିବା ବୈତରଣୀ ନଦୀ ଯୋଡ଼ା ଚମ୍ପୁଆ ବ୍ଲକ ଦେଇ ଆସୁଥିବା ବେଳେ ଏକାଧିକ ଖଣି ଏବଂ ଶିଳ୍ପ ସଂସ୍ଥା ବୈତରଣୀ ନଦୀର ପାଣିକୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରୁଛନ୍ତି। ସେଥିମଧ୍ୟରୁ ଲୁହାପଥର ଖଣ୍ଡ ପରିବହନ କ୍ଷେତ୍ରରେ ସର୍ବାଧିକ ପାଣି ବ୍ୟବହାର କରୁଛନ୍ତି ଅନେକ ଶିଳ୍ପ ସଂସ୍ଥା। ବର୍ତ୍ତମାନ ଦୁଇଟା ପାଇପ୍ ଲାଇନ୍ ଦୁଇଟା କମ୍ପାନୀକୁ ଦେଇଛନ୍ତି, ବର୍ତ୍ତମାନ ଆଉ ଦୁଇଟା କାମ କରୁଛି, ଆଉ କେତେଟା କମ୍ପାନୀ କାମ କରୁଛନ୍ତି ସେଇଟା ସରକାର ଜନସାଧାରଣ ଜାଣିନାହାନ୍ତି, ସରକାର ତାଙ୍କୁ ଲୁଚା ଛପାର କରୁଛନ୍ତି। ଆଉ ସେ ମାନେ ଜିଓଗ୍ରାଫିରେ ଆଉ ରହିବନି ବୈତରଣୀ ନଦୀ, ହିଷ୍ଟ୍ରିକୁ ପଳାଇବ। ସରକାରଙ୍କୁ ଆଶା କରୁଛି ସରକାର ଏଥିରେ ଧ୍ୟାନ ଦେବେ ଆଉ କେଉଁଝରର ଜନସାଧାରଣଙ୍କୁ ରକ୍ଷା କରିବେ, କେଉଁଝର ଇକୋସିଷ୍ଟମ୍କୁ ରକ୍ଷା କରିବେ। ବୈତରଣୀର ଯେଉଁ ଜଳଧାରଣ କ୍ଷମତା ଅଛି ତାଠାରୁ ଅଧିକ ପରିମାଣର ଜଳ ଆବଶ୍ୟକ ପଡ଼ିବ ଯେଉଁ ସ୍ଲରି ପାଇପ୍ରେ ଲୁହାପଥର ପ୍ରେରଣ କରାଗଲେ। ତେଣୁ ବର୍ତ୍ତମାନ ଯେଉଁ ସରକାର ଯେଉଁ ଚୁକ୍ତି କରୁଛନ୍ତି ବିଭିନ୍ନ କମ୍ପାନୀ ସହିତ, ଆ ଦ୍ୱାରା ମୃତ ନଦୀ ପାଲଟିବାର, ବୈତରଣୀ ମୃତ ନଦୀ ପାଲଟିବାର ଅନେକ ସମ୍ଭାବନା ରହିଛି। ଗଭର୍ଣ୍ଣମେଣ୍ଟ ବି ଏଥିରେ ଟିକେ ନିଶ୍ଚିତ ଭାବରେ କମ୍ପାନୀମାନଙ୍କୁ କନସିଡ଼ର କରିବାକୁ ଯାଇ କେମିତି ଲୋକମାନେ ଚଳିପାରିବେ ସେ ପାଣି ବ୍ୟବସ୍ଥା ପାଇଁ, ବୈତରଣୀର ନଦୀର ନିଶ୍ଚିତ ଭାବରେ ଜୀବିତ କରିବା ପାଇଁ ଉଦ୍ଧାର କରିବା ଦରକାର, ନହେଲେ ଆଗାମୀ ଦିନରେ ବୈତରଣୀ ରହିବନି, ଗୋଟେ ନାଳରେ ପରିଣତ ହେବ। ଖାଲି ସେତିକି ନୁହେଁ, ଯାଜପୁରରେ ନଦୀ ଗର୍ଭରେ ନିର୍ମାଣ ହେଉଥିବା ବିଭିନ୍ନ ବେଆଇନ ପ୍ରକଳ୍ପ ସହ ବେଆଇନ ବାଲି ଉଠାଣ ବୈତରଣୀ ଅକାଳ ମୃତ୍ୟୁର କାରଣ ହେବ। ଏ ଦୃଶ୍ୟକୁ ଦେଖନ୍ତୁ, କିପରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନଦୀର ଗତିପଥକୁ କୃତ୍ରିମ ପଦ୍ଧତିରେ ବଦଳାଇ ଦିଆଯାଉଛି। ଆଉ ଏ ଦୃଶ୍ୟକୁ ମଧ୍ୟ ଭଲ କରି ଦେଖନ୍ତୁ, ନଦୀ ଗର୍ଭକୁ ହଜାର ହଜାର ଟ୍ରିପ୍ ନଦୀ ବାଲିରେ ପୋତା ଯାଉଛି। ଖାଲି ସେତିକି ନୁହେଁ, ତ୍ରିକୋଣୀୟ ମେଳିରେ ଦିବାରାତ୍ର ବାଲି ମାଫିଆମାନେ ନଦୀ ଶଯ୍ୟାକୁ ଖୋଳି ଖୋଳି ପଙ୍କ ବାହାର କରିଦେଲେଣି, ଆଉ ନଦୀ ମଧ୍ୟରେ ଏବେ ଗୋରୁଗାଈ ଚରୁଛନ୍ତି। ମାଫିଆ ଓ ପ୍ରଶାସନର ବେଆଇନ ବାଲି ଉତ୍ତୋଳନ ସାଙ୍ଗକୁ ବେଆଇନ କାର୍ଯ୍ୟ ବୈତରଣୀ ଅକାଳ ମୃତ୍ୟୁର ହୋଇପାରେ ଆଉ ଏକ ପ୍ରମୁଖ କାରଣ। ବାଲି ମାଫିଆମାନେ ପୁରା ଖୋଳିକି ଆଜ୍ଞା ଗଣ୍ଡ କରୁଛନ୍ତି, କେଉଁଠି ମାନେ ତା'ର ପଙ୍କ ବାହାରିଗଲାଣି, କେଉଁଠି ମାଟି ବାହାରିଗଲାଣି, କ'ଣ ଆଜ୍ଞା ଏ ଜିଲ୍ଲା ପ୍ରଶାସନ ନାଁରେ ହିଁ ହେଉଛି ଏସବୁ କଥା। ଇଏ କଥା ଜିଲ୍ଲା ପ୍ରଶାସନ କାହିଁକି ଶୁଣୁନି? ଆମେ ଆଉ ଜିଲ୍ଲା ନେତା ଆମର ଓଡ଼ିଶାର ମୁଖ୍ୟ ନେତା ବବି ବାବୁ ଆମର ଅଛନ୍ତି, ଏ କାହିଁକି ସେ ତାଙ୍କୁ ଦେଖାଯାଉନି? କାହିଁକି ତାଙ୍କ ଯେଉଁମାନେ ଖୋଳୁଛନ୍ତି ସେମାନେ ବି ଆମେ ତାଙ୍କୁ ପଚାରିଲା ବେଳକୁ ସିଏ ତାଙ୍କର କହୁଛନ୍ତି ଆମେ ତାଙ୍କ ପାଖ ଲୋକ। ଯଦି ସମସ୍ତେ ତାଙ୍କ ପାଖ ଲୋକ ହେବେ, ଏହିପରି କାର୍ଯ୍ୟ କରିବେ, ତାହେଲେ ଏବେ ସାଧାରଣ ଲୋକଙ୍କ କଥା ଶୁଣିବ କି ଆଜ୍ଞା? ବୈତରଣୀ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବର୍ତ୍ତମାନ ଖୋଳା ଚାଲିଛି ଏବଂ ନଦୀ ଶଯ୍ୟା ଗୁଡ଼ିକ ଏଭଳି ଭାବରେ ଅଜଣା ପ୍ରକଳ୍ପ ନାଁରେ ପୋତା ଚାଲିଛି, ତାହା ଜଣାପଡ଼ୁନି କାହିଁକି ପୋତା ହେଉଛି, କ'ଣ ହେଉଛି, କେଉଁଠି ବାଲି ଆସୁଛି, କେଉଁଠି ମାଟି ଆସୁଛି, ଏବଂ ବୈତରଣୀ ନଦୀ ଭିତରେ ବି ଆପଣଙ୍କର ବିଭିନ୍ନ ଅଜଣା ପ୍ରକଳ୍ପ ବି ତିଆରି ଚାଲିଛି, ସେ ପ୍ରକଳ୍ପର ମୂଲ୍ୟ ଆକଳନ ବି ଲେଖାଯାଇ ନାହିଁ, କ'ଣ ସେଠି ହେବ ଦେଖାଯାଉନାହିଁ, ତା ସ୍ରୋତ ଏବଂ ତା'ର ଧାରାକୁ କୌଣସି ପରିସ୍ଥିତିରେ ଯେ ଏମାନେ ବନ୍ଦ ନ କରିଦେବେ ସେ କଥା ବି ଅସ୍ୱୀକାର କରିହେବ ନାହିଁ। ରାଜ୍ୟରେ ନଦୀ ସମ୍ପଦ ବିପଦରେ, ଶିଳ୍ପ ସଂସ୍ଥା ଓ ବାଲି ମାଫିଆଙ୍କ ଖେଳ ପାଇଁ
ଆଗାମୀ ଦିନରେ ସାରା ଓଡ଼ିଶାବାସୀଙ୍କ ପାଇଁ ଯେ କାଳ ନ ହେବ ଏକଥା କିଏ କହିବ। କେନ୍ଦୁଝରରୁ ମାଷ୍ଟର ସରିନମ, ଚମ୍ପୁଆରୁ ସଞ୍ଜିତ ପାରିଙ୍କ ସହ, ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।